ଜିଲ୍ଲା ପୋଲସ ଥାନା ଅନ୍ତର୍ଗତ ବନ୍ତପଲ୍ଲୀ ଗ୍ରାମର ଗୋପାଳ ପାତ୍ର 4 ବର୍ଷ ତଳେ ବାଙ୍ଗାମୟୀ ଗ୍ରାମର ବୁଢ଼ା ବିଷୟଙ୍କ ଝିଅ ରଶ୍ମିତା ପାତ୍ରକୁ ବିବାହ କରିଥିଲେ। ଗୋପାଳ ଦାଦନ ଖଟିବାକୁ ଗଲେ ପରିବାର ଗୋପାଳ ମୁମ୍ବାଇରେ କାମ କରି ଗାଁକୁ ଫେରିବା ପରିବାର ଲୋକଙ୍କ ସହ ହସଖୁସି ଜୀବନ ବିତାଉ। କିନ୍ତୁ ସ୍ୱାମୀ ଗୋପାଳ ଓ ଦାଦନ ଖଟିବାକୁ ଭେଟିବାକୁ କହିଲେ ଘରେ ହସି ଲଗାଇ ଆତ୍ମହତ୍ୟା କଲେ। ଶାଶୁ ପିଲାକୁ ଯାଇ ଘରକୁ ଫେରିବା ବେଳକୁ ବୋହୁ ହସି ଲଗାଇ ଫେରୁଥିବା ବେଳେ ସଙ୍ଗେ ସଙ୍ଗେ ପୋଲସଣା ମେଡ଼ିକାଲରେ ତାକୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସା କରି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ 3 ବର୍ଷର ଝିଅ ଥିବା ତାଙ୍କର ଶାଶୁ କହିଛନ୍ତି। ଏବେ ପୋଲିସ ପ୍ରତିକ୍ରିୟା ମିଳିପାରି ନାହିଁ। ଗଞ୍ଜାମରୁ ଆମର ପ୍ରତିନିଧି ସକାଳ 20 ତାରିଖକୁ।